ଜୟ ଜଗନ୍ନାଥ। ସରକାରଙ୍କ ବଡ଼ ଘୋଷଣା। କରୋନା ଭାଇରସ ଦ୍ୱାରା ପ୍ରଭାବିତ ହୋଇଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆଗୁଆ 3 ମାସର ଦରମା, ଭତ୍ତା, ଜୀବନ ବୀମା ସମ୍ବନ୍ଧରେ ଆଜିର ଭିଡିଓ। ମୁଁ ଆପଣଙ୍କର ଦୀପ୍ତି ପ୍ରକାଶ, ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ସମଗ୍ର ପୃଥିବୀକୁ କରୋନା ଭାଇରସ ବ୍ୟାପି ସାରିଲାଣି। ଏଥିରୁ ଭାରତ ବାଦ ପଡ଼ିନାହିଁ। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 5462। ସେଥିମଧ୍ୟରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 42। ଆକ୍ରାନ୍ତଙ୍କ ସଂଖ୍ୟାରେ ଅଙ୍କୁଶ ଲଗାଇବା ପାଇଁ ସାରା ଭାରତରେ ପୁରା 21 ଦିନ ପାଇଁ ଲକଡାଉନ ହୋଇ ଭାରତର ଜନସଂଖ୍ୟାର 70 ଭାଗ ଲୋକ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ଅନେକ ବିପିଏଲ ଶ୍ରେଣୀର ଅନ୍ତର୍ଭୁକ୍ତ। ଏମାନଙ୍କୁ ଦୃଷ୍ଟିରେ ରଖି ଭାରତ ସରକାର ବଡ଼ ଘୋଷଣା କରିଛନ୍ତି। ଫୁଡ ସିକ୍ୟୁରିଟି ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା, 22 ଲକ୍ଷ କନଷ୍ଟ୍ରକ୍ସନ ୱାର୍କରମାନଙ୍କୁ ପ୍ରତ୍ୟେକ ମାସକୁ 1500 ଲେଖାଏଁ 3 ମାସ ପାଇଁ ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ଅଗ୍ରିମ କିସ୍ତି ସହିତ 2000 ଟଙ୍କା ଅଧିକ ପ୍ରଦାନ, ମନରେଗାର ଦୈନିକ ପାରିଶ୍ରମିକ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି, ସାରା ଭାରତର ପ୍ରତ୍ୟେକ ପାରାମେଡିକାଲ ଷ୍ଟାଫମାନଙ୍କ ପାଇଁ 50 ଲକ୍ଷର ଜୀବନ ବୀମା ଏବଂ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 20 କୋଟି ମହିଳାଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ତିନୋଟି ଗ୍ୟାସ ପ୍ରଦାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଓଡ଼ିଶା ସରକାର ମଧ୍ୟ ଡକ୍ଟର ଓ ମେଡିକାଲ ଷ୍ଟାଫମାନଙ୍କୁ ଆଗୁଆ 3 ମାସର ଦରମା ପ୍ରଦାନ, ଗରିବ ଶ୍ରେଣୀର ଲୋକମାନଙ୍କୁ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଖାଦ୍ୟଶସ୍ୟ ପ୍ରଦାନ କରିବା ଏବଂ ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ବୟସ୍କମାନଙ୍କୁ ଆଗୁଆ 3 ମାସର ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଧନ୍ୟବାଦ।